ଦେଖନ୍ତୁ, ହାମଷ୍ଟାର କମ୍ବାଟରେ କ'ଣ ହେଇଛି ନା 2 ଆଉ 2 ଘଣ୍ଟା 34 ମିନିଟ୍ ଅଛି ଆପଣମାନଙ୍କର ଟ୍ରେଡ଼ିଂ ହେବା ପାଇଁ। ତ ଟ୍ରେଡ଼ିଂରେ ଆପଣମାନେ ନିହାତି ଲଗେଇବେ। ଟ୍ରେଡ଼ିଂରେ ଲଗେଇଲା ପରେ ବେଶୀ ସମୟ ନୁହେଁ, ଘଣ୍ଟେରୁ 2 ଘଣ୍ଟା ଭିତରେ ଆପଣମାନେ ଉଠେଇ ନେବେ। ଟ୍ରେଡ଼ିଂରେ ଯେତିକି 2 ଘଣ୍ଟା ପର୍ଯ୍ୟନ୍ତ ଲଗାଉଛନ୍ତି, ଯଦି 2 ଘଣ୍ଟା ପର୍ଯ୍ୟନ୍ତ ରହିଥିବେ, because 2 ଘଣ୍ଟା ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁ ପ୍ରାଇସ୍ଟା ବଢ଼ି ଚାଲିଥିବ, ସେଇଟା ଆପଣମାନଙ୍କର ବେନିଫିଟ୍ ହେବ। ଦେଖନ୍ତୁ, ଆଉ ଯେତେବେଳେ କମିବା ଆରମ୍ଭ ହେଇଯିବ, ପ୍ରଥମ ତ ବଢ଼ିବ ସୁନିଶ୍ଚିତ, ତାପରେ କମିବା ଆରମ୍ଭ ହେଇଯିବ ଯେତେବେଳେ, ୱିଡ୍ର ମାରି ନେବେ। ତ ଦେଖେଇବି, ହାମଷ୍ଟାରର ଆସିଯାଇଅଛି। It will be open for trading in 2 ଘଣ୍ଟା, ଆଉ 2.5 ଘଣ୍ଟା ପରେ ଖୋଲିବ। ତ ଏଠି ମୁଁ ଯଦି ହାମଷ୍ଟାର କମ୍ବାଟ ଉପରେ ମାରିବି, ହାମଷ୍ଟାର ଉପରେ ମାରିବି, ଟ୍ରେଡ଼ିଂ ଖୋଲିଯିବ। ତ ସମସ୍ତଙ୍କର ତ ଆସିଯାଇଥିବ। ଏଇଠି ଦେଖିପାରୁଥିବେ ୱାଲେଟ୍। ଯଦି ୱାଲେଟ୍ ମୁଁ ଆପଣମାନଙ୍କର ଏଇଠି ୱାଲେଟ୍ରେ ଦେଖାଉଛି, ଆପଣମାନଙ୍କର କ'ଣ ଅଛି? ହାମଷ୍ଟାର କମ୍ବାଟ। କାହାକୁ କେତେ ହାମଷ୍ଟାର କମ୍ବାଟ ମିଳୁଛି ଦେଖନ୍ତୁ। ମୋତେ 546.68 ମିଳିଥିଲା। ତ ଆହୁରି ଅଲଗା ଅଲଗା କଏନ୍ ମଧ୍ୟ ମୋର ଥିଲା। କାର୍ଟିଜେନ୍ କଏନ୍ ଥିଲା, ତ କାର୍ଟିଜେନ୍ କଏନ୍ ମଧ୍ୟ ୟୁଏସଡିଟିରେ କନଭର୍ଟ କରିଦେଇଛି। ତାପରେ ନ୍ୟୁରୋ ଟ୍ରାକ୍ସରେ କଏନ୍ ମଧ୍ୟ ଅଛି ଏଠି। ତାପରେ ଦେଖନ୍ତୁ, ଆପଣମାନେ ବି ୟୁଏସଡିଟିରେ କନଭର୍ଟ କରିବେ। କିପରି କରିବେ, ପୁରା ପ୍ରୋସେସ୍ ଏବେ କହିବି। ତ ହାମଷ୍ଟାର କମ୍ବାଟରେ ଦେଖନ୍ତୁ, ଏଇଠି ଆଭରେଜ୍ କଷ୍ଟ ଆସିନାହିଁ ଏପର୍ଯ୍ୟନ୍ତ, କେତେ କଷ୍ଟ ହେବ। ତ 3:30 ବେଳେ ଆସିବ। ତାପରେ ଆପଣମାନଙ୍କର 5ଟା ବେଳେ ଆରମ୍ଭ ହେଇଯିବ ଆପଣମାନଙ୍କର ଟ୍ରେଡ଼ିଂ ଷ୍ଟାର୍ଟ। ଏଇଠି ହାମଷ୍ଟାରର ଯଦି ମୁଁ ହାମଷ୍ଟାର ଉପରେ ଏଇଠି ଦେଖୁଥିବେ ହାମଷ୍ଟାର, ତ ଟ୍ରେଡ଼ିଂ କ'ଣ ଆସିବ ଆପଣମାନଙ୍କର? ପ୍ରଥମ ହୋମ୍ ବଟନ୍ରେ କ୍ଲିକ୍ କରିବେ। ତ ପ୍ରଥମେ ହୋମ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଠି ଦେଖାଯାଉଥିବ ଆପଣମାନଙ୍କର ପ୍ରଥମରେ ହାମଷ୍ଟାର କମ୍ବାଟ। ତ ତା ଉପରେ କ୍ଲିକ୍ କରିବେ। ଏଇଠି କଏନ୍ ଆସିଯାଇଥିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି ସମୟ ଦେଖାଉଛି। ଏଇଠି ସମୟ ଜାଗାରେ ଆପଣମାନଙ୍କର ଷ୍ଟାର୍ଟ ହେଇଯାଇଥିବ। ତ ଆପଣମାନଙ୍କୁ ଏଠି ଆପଣମାନେ ଅଟୋମେଟିକ୍ ଟ୍ରେଡ଼ିଂ ଷ୍ଟାର୍ଟ ହେଇଯିବ। ଆପଣମାନଙ୍କୁ କ'ଣ କରିବାର ଅଛି? ସେଲ୍ କରିବାର ଅଛି। ତ ଏଠି ସେଲ୍ରେ ମାରିକି ସେଲ୍ କରିବେ। ଯେତେବେଳେ ବଢ଼ିଯିବ ଦେଖିବେ, ସେତେବେଳେ ସେଲ୍ ମାରିବେ। ସେଲ୍ ମାରିଲା ପରେ ଆପଣମାନଙ୍କର କେତେ ନେବା ପାଇଁ ଚାହୁଁଛନ୍ତି, ଏଇଟା ପୁରା ଫୁଲ୍ରେ ମାରିବେ, 100%। ତ 100% ହେଲେ ଆପଣମାନଙ୍କର ପ୍ରାଇସ୍ ଯେତିକି ହେବ, କଏନ୍ ଅନୁସାରେ, ଟୋକନ୍ ଅନୁସାରେ ପ୍ରାଇସ୍ ଯେତିକି ହେବ, ଆପଣମାନଙ୍କର ଟ୍ରେଡ଼ିଂରେ ପ୍ରାଇସ୍ ଯେତିକି ଥିବ, ଆପଣମାନଙ୍କର ବଢ଼ିକି ଥିବ। ଯଦି ବଢ଼ିଲା ବେଳେ ଯଦି ଆପଣମାନେ ଏଇଟା ସେଲ୍ କରୁଛନ୍ତି, ତାହେଲେ ଏଠି ବଢ଼ିକି ଆସିବ। ତ ଆସିଲା ପରେ ସେଲ୍ ହାମଷ୍ଟାର ଉପରେ କ୍ଲିକ୍ କରିବେ। ତ ସେଲ୍ ହାମଷ୍ଟାର ଉପରେ କ୍ଲିକ୍ କଲେ ଆପଣମାନଙ୍କର ହାମଷ୍ଟାରଟା ୟୁଏସଡିଟିକୁ କନଭର୍ଟ ହେବ। ତ ୟୁଏସଡିଟି ଏଠି ଲେଖା ଅଛି ଦେଖନ୍ତୁ। ଏଠି ଯଦି ଆପଣମାନଙ୍କର ଚେଞ୍ଜ ହୋଇଯାଏ, ତାହେଲେ ଚେଞ୍ଜ କରିଦେବେ। ଏଇଠି ଲେଖା ଅଛି ହାମଷ୍ଟାର ସ୍ଲାସ୍ ୟୁଏସଡିଟି। ଏଇଠି ଦେଖନ୍ତୁ, ହାମଷ୍ଟାର ସ୍ଲାସ୍ ୟୁଏସଡିଟି। ଯଦି ଆପଣମାନେ ବିଟକଏନ୍କୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ହାମଷ୍ଟାର ସ୍ଲାସ୍ ବିଟକଏନ୍ ମାରିବେ। ତ ଯେଉଁଠିକୁ ନେବା ପାଇଁ ଚାହୁଁଛନ୍ତି, ସେଇଠି ଏଠି ଚୁଜ୍ କରିବେ। ମୁଁ କହିବି, ଆପଣମାନଙ୍କୁ ରିକମେଣ୍ଡ କରିବି କି ଆପଣମାନେ ହାମଷ୍ଟାରରୁ ୟୁଏସଡିଟିକୁ ହିଁ ନିଅନ୍ତୁ। ତ ୟୁଏସଡିଟି ପରେ ଆପଣମାନେ ସେଲ୍ ହାମଷ୍ଟାର କରିଦେବେ, ଆପଣମାନଙ୍କର ଅଟୋମେଟିକ୍ ୟୁଏସଡିଟିକୁ କନଭର୍ଟ ହେଇଯିବ। ତ ୟୁଏସଡିଟିକୁ କନଭର୍ଟ ହେବା ପରେ ଆପଣମାନେ ୱାଲେଟ୍ ସେକ୍ସନକୁ ଆସିବେ। ୱାଲେଟ୍ ସେକ୍ସନକୁ ଆସିଲା ପରେ ଆପଣମାନଙ୍କର ୱିଡ୍ରଲ୍ କରିନେବେ। ତ ଟ୍ରାନ୍ସଫର୍ ଅପସନ୍ରେ, ଟ୍ରାନ୍ସଫର୍ ନୁହେଁ, ୱିଡ୍ରଲ୍ ଅପସନ୍ରେ ଆପଣମାନେ ୱିଡ୍ରଲ୍ କରିପାରିବେ, P2P କରି କରିପାରିବେ। ତ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ ନେଇ ସାରନ୍ତୁ, ସେଲ୍ କରିସାରନ୍ତୁ, ତାପରେ ଆପଣମାନଙ୍କୁ ଜଣେଇବି କିପରି ହେବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଉଥିବି। ତ ଆପଣମାନେ ସେଲ୍ କିପରି କରିବେ, ଆଉ ଗୋଟେ ଭିଡ଼ିଓରେ କହିବି। ଏଇଟା ଆପଣ ସେଲ୍ ଏଇଟା କହିଲି, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ କିପରି ନେବେ, ଆଉ ଗୋଟେ ଭିଡ଼ିଓରେ କହିବି। Thank you for watching this video. Jay Hind.